ଭାଇ ତୁମେ କିପରି ଅଛ? ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ମୁଁ ତୁମ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ପିଲାଇ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଯେଉଁ ଛେଳିଡ଼ରେ ପାଣିକି ବିଷୟଟି ଆମେ ପଢ଼ିଥିଲେ, ତୁମେ ଯଦି ସେ ଭିଡ଼ିଓକୁ ଦେଖିନ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଦେଖିଦେବ। ଏଇ ସେ ଭିଡ଼ିଓରେ ମୁଁ କ'ଣ କରିଥିଲି ନା, ଏଇ ଛେଳିଡ଼ରେ ପାଣିକିର ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ମୁଁ ଆଲୋଚନା କରିନଥିଲି, ଉପରେ ଉପରେ ଖାଲି ସେହିପରି ବନାଇ ଦେଇଥିଲି। ଆଜି ଆମେ କରିବା ଦେଖ, ଏ ଛେଳିଡ଼ରେ ପାଣିକିର ଅଭ୍ୟାସ କାର୍ଯ୍ୟକୁ ଟିକି ନିକି ଭାବରେ ଆମେ ଦେଖିବା। ତେଣୁକରି ତୁମେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ତୁମେ ସେୟାର କରିଦେବ, ଆଉ ଭିଡ଼ିଓଟି ପସନ୍ଦ ଲାଗିଥିଲେ ତୁମେ ଲାଇକ୍ ମଧ୍ୟ କରିଦେବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା, ତୁମେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବ। ଚାଲ ପ୍ରଥମେ ଆମେ ଟିକି ଏଇ କାହାଣୀଟିକୁ ଟିକେ ମନେ ପକାଇଦେବା, ଯେ ଗୋଟିଏ ଛେଳି ଥିଲା, ଛେଳିଟି ଜଙ୍ଗଲରେ ଚରିବାକୁ ଯାଇଥିଲା। ଚରୁ ଚରୁ କ'ଣ ହେଲା, ବେଳ ବୁଡ଼ିଗଲା ତୁମକୁ କହୁଛି। ତାପରେ ବେଳ ବୁଡ଼ି ଯିବା ପରେ ସେ ଘରକୁ ଫେରିଲା। ଘରକୁ ଫେରୁଥିବା ବାଟରେ ଗୋଟେ ନଈଟିଏ ବା ଛୋଟିଆ ନାଳଟିଏ ପଡ଼ିଲା। ନାଳରେ ଦେଖିଲା ଅନେକ ଗୁଡ଼ିଏ ମାଛ ବୁଲୁଥାନ୍ତି। ସେ ଯେତେବେଳେ ସେଇ ନାଳ ଦେଇକି ଯେତେବେଳେ ପାର ହୋଇକି ଆସୁଥିଲା, ସେତେବେଳେ ତା ଗୋଡ଼କୁ ମାଛମାନେ କାମୁଡ଼ି ଦେଲେ। ସେହିଦିନଠାରୁ ଛେଳି ଆଉ ପାଣି ଭିତରକୁ ପଶେ ନାହିଁ। ଏଇ ଭିଡ଼ିଓଟାକୁ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ମୁଁ ଆଇ ବଟନ୍ଟି ଦେଇଦେବି, ନଚେତ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ତୁମେ ଭଲ ଭାବରେ ସେ ଭିଡ଼ିଓକୁ ଦେଖିପାରିବ। ଆମେ ଆଜି ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ଦେଖିବା, ଯେ ଅଭ୍ୟାସ କ୍ୱେଶ୍ଚିନ୍ ନମ୍ବର୍ ଏକ କ'ଣ କହୁଛି, ଛବି ଦେଖି କହିବା। ଏଠାରେ ଏଇଟା କ'ଣ କି ମାଛ, ଏଠାରେ ମଧ୍ୟ ମାଛ ଲେଖା ହେଇଛି, ମୟୂର ଝରକା ୟାର ନାମ ଝରଣା ଗଛ ବଗ। ତାପରେ କ୍ୱେଶ୍ଚିନ୍ ନମ୍ବର ଦୁଇ କ'ଣ କହିଛି ଦେଖ, ମଟର ଗରା ଝରକା ପର ଝୁମୁକା ମଗର, ଏହିପରି କେତେଟା ଶବ୍ଦ ଲେଖା ହେଇଛି, ପାଞ୍ଚ ଛଅଟି ଶବ୍ଦ ଲେଖା ହୋଇଛି। ଏହି ଶବ୍ଦ ଗୁଡ଼ାକୁ ଆମେ କ'ଣ କରିଥିବା, ଯେ ମ ଅକ୍ଷର ତଳେ ଏହିପରି ଗାରଟିଏ ଦେବା, ର ଅକ୍ଷରକୁ ଗୋଲ ବୁଲେଇବା, ଗ ଅକ୍ଷର ଚାରିପଟେ ଏହିପରି ବାକ୍ସ ତିଆରି କରିବା, ଆଉ ଛ ଅକ୍ଷର ଚାରିପଟେ ଆମେ ତ୍ରିଭୁଜ ବା କୁରକୁରିଟିଏ ବନେଇବା। କେମିତି ବନେଇବା, ମ ଯେଉଁ ଯେଉଁଠି ଅଛି ଆମେ କ'ଣ କରିବା, ସେଇଠି ଗାର ଦେବା। ଏହିପରି ଗାର ଦେଇଦେଲି, ଦେଖ ଏଠି ମ ଅଛି, ଆଉ କେଉଁଠି ମ ଅଛି, ଏଇଠି ମ ଅଛି, ଏଇଠି ମ ଅଛି। ଦୁଇ ନମ୍ବର କ'ଣ କହୁଛି, ରରେ ଗୋଲ ବୁଲେଇବା, ଏହିପରି ଗୋଲ ବୁଲେଇଦେବ ରରେ, ତୁମେ ପେନସିଲରେ କଲେ ଭଲ ଭାବରେ ହେବ, ଏହିପରି ରରେ ଆମେ ଗୋଲ ବୁଲେଇଦେବା। ତାପରେ ପୁଣି କହୁଛି ଗ ଅକ୍ଷରରେ ଆମେ ବାକ୍ସ ତିଆରି କରିବା, ରଙ୍ଗ ଟିକେ ଚେଞ୍ଜ କରିଦେବା, ଗ ଅକ୍ଷରରେ ଆମେ କ'ଣ କରିବା ବୋଲି ସେ କହୁଛି, ବାକ୍ସ ତିଆରି କରିବା, ଆଉ ଗ ଏଇଟି ଗୋଟେ ଗ ଅଛି, ଏହିପରି ବାକ୍ସ ତୁମେ ତିଆରି କରିଦେବ। ତୁମେ ଯଦି ପେନସିଲରେ କରିବ ଭଲ ଭାବରେ ହେବ, ହେଲା। ଚାଲ ଆଗକୁ ବଢ଼ିବା। ତାପରେ ତିନି ନମ୍ବର କ'ଣ କହୁଛି, ଶବ୍ଦରେ ଥିବା ଅକ୍ଷର ସହ ତଳକୋଠରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଶବ୍ଦରେ ଥିବା ଅକ୍ଷର ସହ ତଳକୋଠରେ ଥିବା ସମାନ ଅକ୍ଷରକୁ ଯୋଡ଼ିବା, ସପୋଜ୍ ଏଠାରେ ମ ଅଛି, ଧରିନିଅ ଏଠାରେ ମ ଅଛି, ଏଠାରେ ମ ଅଛି, ଏପରି ଗାରଟିଏ ଟାଣିଛି, ଏଠାରେ ର ଅଛି, କେଉଁଠି ର ଆଉ ଅଛି, ଏପରି ଆମେ ଗାର ଟାଣିବା, ରରେ କ'ଣ, ଏଇଠି ର ଅଛି, ଏପରି ଗାର ଟାଣିବା, ଗ କେଉଁଠି ଅଛି, ଏଇଠି ଅଛି, ଏଇଠି ଅଛି, ଝ କେଉଁଠି ଅଛି, ଏଇଠି ଅଛି, ଏହିପରି ଭାବରେ ଆମେ ଗାର ଟାଣିଦେଲେ ଆମକୁ ଶିକ୍ଷକ ଖୁସି ହେଇଯିବେ, ସାବାସ ବୋଲି କହିବେ, ବୁଝିଲ। ତାପରେ କ୍ୱେଶ୍ଚିନ୍ ନମ୍ବର ଫୋର୍ କ'ଣ କହୁଛି, ଚାର କ'ଣ କହୁଛି ଦେଖ, ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା, ଆମ ଗଛ ଘର ପାଖରେ କ'ଣ କ'ଣ ଅଛି କହିବି, ଆମ ଘର ବାରିପଟେ ଲିମ୍ବ ଗଛଟିଏ ଅଛି, ସାମ୍ନାରେ ଯେଉଁ ଆମ ବରଡ଼ା ଶାଗ ଯେଉଁ କହନ୍ତି ନା ନାହିଁ, କ'ଣ କେଉଁ କୋଶିଡ଼ା ଶାଗ କି କ'ଣ ଗୋଟେ କହନ୍ତି, ସେଇ ଗଛଟିଏ ଅଛି, ଖଜୁରୀ ଗଛ ଅଛି, ଆମ୍ବ ଗଛ ବାରିପଟେ ଆମ୍ବ ତୋଟା ଅଛି, ଏହିପରି ଗଛ ଗୁଡ଼ାକ ଅଛି। ତୁମ ପାଖରେ ବା ତୁମ ବାରିଆଡ଼େ କିମ୍ବା ତୁମ ଘର ସାମ୍ନାରେ କେଉଁ କେଉଁ ଗଛ ଅଛି ବୋଧେ ତୁମେ କମେଣ୍ଟରେ କହିବ ତ ଟିକେ। ଚାଲ ବଢ଼ିବା, ଖ ବଣରେ କେଉଁ ସବୁ, ହଁ କେଉଁ ଗଛ ସବୁ ଥାଏ କହିବ, କହିପାରିବ ପିଲାଇ ତୁମେ, ବଣରେ ଶାଳ, ପିଆ ଶାଳ, କେନ୍ଦୁ, ବୁଝିପାରୁଛ ତ, ତାପରେ ମହୁଲ, ବରଡ଼ା, ଏପରି ଅନେକ ଗଛ ଥାଏ, ହରିଡ଼ା, ବାହାଳା, ଜରି, ବର ଗଛ,
ଶିଶୁ ଗଛ, ଶାଗୁଆନ ଗଛ, ଏପରି ଅନେକ ଗଛ ରହିଛି। ତମେ ପଚାରିବ ନ ଜାଣିଥିଲେ, ଯଦି ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି ଯେ ଆପଣଙ୍କ ପିଲାଙ୍କୁ କୁହନ୍ତୁ ଜଙ୍ଗଲରେ କ'ଣ କ'ଣ ଅଛି, କେଁ କି ଗଛ ଅଛି, ସେ ବିଷୟରେ ତାଙ୍କୁ ଟିକେ ଜଣାନ୍ତୁ। ସହରର ପିଲା ଜାଣିନଥିବେ ମହୁଲ ଗଛ କ'ଣ, ସହରର ପିଲା ଜାଣିନଥିବେ ମହୁଲ ଗଛ କ'ଣ, ମହୁଲରୁ କ'ଣ ହୁଏ, କିମ୍ବା ସେଇଥିରୁ ଯେଉଁ ଟୋଲ ପଡ଼େ ସେଇଥିରୁ କ'ଣ ହୁଏ, ଚାର ଗଛ କ'ଣ, କେନ୍ଦୁ ଗଛ କ'ଣ, ଜାଣିନଥିବେ, ଖାଇଥିବେ କିନ୍ତୁ ଜାଣିନଥିବେ, ତେଣୁକରି ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି, ପାଠ 3ର ପ୍ରଥମ ଛବି ଦେଖି କହିବା, ଛେଳି କେତୋଟି। ପାଠ ତିନିର ଦେଖିବା ଆମେ, ଛେଳି କେତୋଟି, ଛେଳି ଏଠାରେ କେତୋଟି ଅଛି କି, ଛେଳି ଅଛି ଗୋଟିଏ। ମୁଁ ସ୍କ୍ରିନଶଟ୍ ଲଗେଇଦେବି ତମକୁ ଦେଖିବ, ହେଲା, ମୁଁ ତମକୁ ଏଠି କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି। ଛେଳି କେତୋଟି, ଗୋଟିଏ ଛେଳି। ବଡ଼ ମାଛ କେତୋଟି ଦେଖିଦେବା ଆମେ, ବଡ଼ ମାଛ କେତୋଟି ଅଛି ଏଠାରେ, ଟିକେ ମୁଁ ଦେଖିଦେଉଛି ଯେ ଏଠାରେ ବଡ଼ ବଡ଼ ମାଛ କେତୋଟି ଅଛନ୍ତି, 1, 2, 3, 4 ବଡ଼ ମାଛ ଅଛନ୍ତି, 4ଟି। ତାପରେ ପ୍ରଶ୍ନ ଆମକୁ କ'ଣ କହୁଛି, ପ୍ରଶ୍ନ ଆମକୁ କ'ଣ କହୁଛି ନା, ସାନ ମାଛ କେତୋଟି, ପାଣିରେ ମୋଟ ମାଛ କେତୋଟି, ଯେ ସେ ପଚାରୁଛି ସାନ ମାଛ କେତୋଟି ଅଛି, ପୁଣି ମୋଟ ମାଛ କେତେ ଅଛି। ସାନ ମାଛ କେତୋଟି ଅଛନ୍ତି, 1, 2, 3, 4, 5 ପାଞ୍ଚଟା ମାଛ, ପୁଣି ବଡ଼ ମାଛ 4ଟା। ଏଇଠାରେ ଯୋଗ ଟିକେ କରିବା, ଯେ ପ୍ରଥମେ କେତୋଟି ମାଛ ଅଛନ୍ତି, 5ଟି ମାଛ, ପୁଣି ଏଇଠାରେ ଅଛନ୍ତି 4ଟି ମାଛ। ୟାକୁ ଯୋଗ କେମିତି କରାଯାଏ ତମେ ପିଲା ଜାଣିଛ, ଯେ ଆମେ ଏଠାରେ କ'ଣ କରିବା, ତମେ ଯୋଗ ନ ଶିଖିଥିଲେ ଶିଖ, ଆମେ 5 ଅଛି, 5ଟି ଗାର ଟାଣିଦେବା, ବୁଝିପାରିଲ କି ନାହିଁ। ଏଠି କେତେ ଅଛି, 4ଟି ଅଛି, 1, 2, 3, 4। ତାପରେ ଏଇ ଗାରମାନଙ୍କୁ ଆମେ ଗଣିବା, ଯେ 1, 2, 3, 4, 5, 6, 7, 8, 9 ଟୋଟାଲ କେତେ ହେଇଗଲା, 9। ଏଠାରେ ଆମେ 9 ଲେଖିଦେବା, ବୁଝିପାରୁଛ କି ନାହିଁ। ବିଲେ ଆମେ ମାଛ ଗଣୁଥିଲେ, 4 ଆଉ 5ଟି ମାଛ ମିଶିଲେ କେତୋଟି ମାଛ ହୁଏ, 9ଟି ମାଛ। ତମେ ସେଇ ଉତ୍ତର ସେଠାରେ କହିଦେବ, ତମ ଶିକ୍ଷକ ପଚାରିବେ, କିମ୍ବା ତମ ଟ୍ୟୁସନ୍ ଶିକ୍ଷକ ଯିଏ ବି ପଚାରିବେ, ତମେ କ'ଣ କହିଦେବ, ପାଣିରେ ମୋଟ 9ଟି ମାଛ ଅଛନ୍ତି ବୋଲି କହିଦେବ, ବୁଝିପାରୁଛ କି ନାହିଁ। ଆସ ଛବି ଦେଖି କହିବା, 2ଟି ବଡ଼ ମାଛର ଛବି, 2ଟି ବଡ଼ ମାଛର ଛବି ଆମେ ଦେଖେଇଦେବା, ଯେ ବଡ଼ ମାଛର ଛବି କେଉଁ କେଉଁଟା ଆମେ ଦେଖେଇଦେବା। ଦେଖ ତୁମକୁ ମୁଁ ଦେଖେଇ ଦେଉଛି ଯେ ଏଇଟା ବଡ଼ ମାଛ କି ନୁହେଁ ରେ, ଏଇଟା ବଡ଼ ମାଛ, ଏଇଟା ଗୋଟିଏ ବଡ଼ ମାଛ, ଏଇଟା ଗୋଟିଏ ବଡ଼ ମାଛ, ଏଇମାନେ ହେଲେ ଛୋଟ ଛୋଟ ମାଛ। ତାପରେ ଆମକୁ କ'ଣ କହୁଛି ପୁଣି କ୍ୱେଶ୍ଚିନ୍, ଚାଲ ଦେଖିଦେବା, ଦେଖିଦେବା, କିଛି ବ୍ୟସ୍ତ ହେବାର ନାହିଁ, ଦେଖିଦେବା। 3ଟି ସାନ ମାଛ, ସେଇଥିରେ ଛୋଟ ଛୋଟ ମାଛ ଅଛି, ସେଇଟାକୁ ଦେଖେଇଦେବ। ଆସ ରଙ୍ଗ କରିବା, ବଲ୍କୁ ନାଲି ରଙ୍ଗ ଦେବା, କେତୋଟି ବଲ୍ ଗଣିବା। ଏ ବଲ୍ ଗୁଡ଼ାକୁ ତମେ କ'ଣ କରିବ, ଯେ ନାଲି ରଙ୍ଗ ଦେଇଦେବ, ଏପରି ମୁଁ ତମକୁ କରିକି ଦେଖାଉଛି, ନାଲିଆ ରଙ୍ଗ ଏପରି ଦେଇଦେବ, ଏପରି ସମ୍ପୂର୍ଣ୍ଣ ଭାବରେ ପୁରା କରିଦେବ, ନାଲିଆ ରଙ୍ଗ ଏପରି କରିଦେବ, ବୁଝିଲ। ଆଉ କେତୋଟି ବଲ୍ ଅଛି କି ଆମେ ଟିକେ ଗଣିବା, କେତୋଟି ବଲ୍ ଅଛି ଆମେ ଯେପରି ଗଣୁ, 1, 2, 3, 4, 5 କେତୋଟି ବଲ୍ ଅଛି, 5ଟି ବଲ୍ ଅଛି। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା, ଏଇ ମାଛକୁ ଆମେ ହଳଦିଆ ରଙ୍ଗ ଦେବା। ହଳଦିଆ ରଙ୍ଗ ତମେ ଆଣିବ, ତମ ପାଖରେ ଅଛି ହେଲେ କିଣିବ, ଅଛି ହେଲେ ଠିକ୍ କଥା, ନହେଲେ ତମେ କିଣିବ, ହେଲା। ଏଇଠାରେ ଦେଖ କିପରି ଆମେ ହଳଦିଆ ରଙ୍ଗ, ଏଇଟା ଟିକେ ହଳଦିଆ ନାହିଁ, ହେଲା, ଟିକେ ଗ୍ରୀନ୍ କଲର୍ ଅଛି, ଏପରି ହଳଦିଆ ରଙ୍ଗ ଆମେ ମାଛରେ ଦେଇଦେବା। ତାପରେ 8ନମ୍ବର କ'ଣ କହୁଛି, ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି, ଯେଉଁ ଛବିର ନାମ ସେଇ ଅକ୍ଷରଟି ଅଛି, ସେଇ ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଯେପରି ମ ଅଛି, ମରେ ଏଇଠାରେ କେଉଁ କ'ଣ ଅଛି, ମାଛ, ମକା, ମଗର ଗଛ ନାହିଁ ହୁଏ। ବୋଲେ ଆମେ କ'ଣ କରିବା, ଯେ କୁମ୍ଭୀରକୁ ଆମେ ମଗର ବୋଲି ମଧ୍ୟ କୁହାଯାଏ, 2ଟା କରିଦେବୁ, କିଛି କଥା ନାହିଁ। ଯେ ଦେଖ ଏଠାରେ ମ ଅକ୍ଷରରେ ଥିବା ଯେଉଁ ଛବି ଗୁଡ଼ାକୁ ଆମେ ଯୋଡ଼ିବା, ମକା ଯେପରି ହେଲା ଧରିନିଅ, କ'ଣ ମକା, ଏଠାରେ ମରୁ ଏଠିକି ଯୋଡ଼ିଦେବା, ଅନ୍ୟ କଲର୍ ଦେଇଦିଏ ଟିକେ ଜଣାପଡ଼ିବ। ତାପରେ ମରୁ ଏଠିକି ଯୋଡ଼ିଦେବା, ଏଇଟା ଝ ଅଛି, ଝରୁ ଝରକା, ଝରୁ ଝରଣା, ଝରୁ ପଗତ ନାହିଁ ହୁଏ, ଝରୁ ଚକତ ନାହିଁ।
ତାପରେ ଆଗକୁ ବଢ଼ିବା। ତାପରେ ଏଠାରେ ର ଅଛି, ରରେ କ'ଣ କ'ଣ ହେବ, ରରେ କ'ଣ କ'ଣ ହେବ, ଟଗର ର ଅଛି, ଝରକା ର ଅଛି, ଗଛ ନାଇଁ ନା ଓଇଡ଼ି ମଧ୍ୟ ନାଇଁ ନା ଟରେ ଅରଟ ଓଟ କରତ ତ ନାଇଁ ନା ରେ ଖଟ ଟ ଅଛି, ଏହିପରି ଗାର ଟାଣି ଯୋଡ଼ି ଦେବ। ତାପରେ ନଅ ନମ୍ବର କ'ଣ କହୁଛି, ନଅ ନମ୍ବର କହୁଛି ଆମକୁ କ ଆଗକୁ ବଢ଼ାଇବା, ମତଲବ ଏହିପରି ଗାର ଯେଉଁ ଅଛି ଆମେ ସେହିପରି କରିବା। ଚାଲ ଏଇଟା ମଧ୍ୟ କରିକି ଦେଖାଇଦେବା ଆମେ ଏହିପରିରେ ପିଲେ। ଆରେ ସହଜଟା ଖେଳ ଖେଳିଲା ପରି ହେଇଯିବ, ଦେଖ କେତେ ଆରାମରେ ହେଉଛି ନା ନାହିଁ, ତୁମେ ଏହିପରି କରିପାରିବ। ବୁଝିପାରୁଛ କି ନାହିଁ କଥାଟା ମୋର? ଖ ନମ୍ବର କ'ଣ କହୁଛି, ଯେ ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା, ଏହିପରି ଗାର ଟାଣିକି ଆମେ କ'ଣ କରିବା, ବେଙ୍ଗ ଏଇଠିକି ଡେଇଁବ, ଏଠୁ ଟପ୍ କରି ଧରି ପକେଇବ, ସେହିପରି ଏଇଠି ଯେପରି ଅଛି ତୁମେ ସେହିପରି ତିଆରି କରିବା ପାଇଁ ଚେଷ୍ଟା କରିବ। ପ୍ୟାରେଣ୍ଟସ୍ ମାନେ ବି ଯଦି ଦେଖୁଛନ୍ତି ଆପଣଙ୍କ ପିଲାକୁ ଅଭ୍ୟାସ କରନ୍ତୁ, ଗାର ଟାଣିବା, ଟୋପି କରିବା, ଗିନା କରିବା, ଆଡ଼ିଆ ଗିନା କରିବା, ଟେର୍ଛା ଗିନା କରିବା, ଯେପରି ମୁଁ ବତେଇ ଦେଉଛି ଏଠାରେ, ଟୋପି କରିବା, ଗିନା କରିବା, ଆଡ଼ିଆ ଗିନା କରିବା, ଟେର୍ଛା ଗିନା କରିବା, ଆଡ଼ିଆ ବାଡ଼ି, ଟେର୍ଛା ବାଡ଼ି, ବୁଝିପାରୁଛ ତ, ଗାର ଏହିପରି ପିଲାକୁ ଶିଖେଇବେ ହେଲେ ଯାଇକି ହବ। ତାପରେ ଗ ନମ୍ବର କହୁଛି, ଡାଲାରେ ଯେତେ ପାରିବା କମଳାର ଚିତ୍ର ତିଆରି କରିବା, ଆମେ କମଳା ଚିତ୍ର ଅଙ୍କନ କରିବା। କମଳା ଚିତ୍ର କେମିତି ଅଙ୍କନ କରନ୍ତି କି, ଏହିପରି ତ ଏହିପରି ଥାଏ କମଳା ଚିତ୍ର ଗୁଡ଼ାକ ବା କମଳା ଗୁଡ଼ାକ ସେହିପରି ବିଶେଷ କରି ଏହିପରି ଥାଏ, ତୁମେ ଏହିପରି ଅଙ୍କନ କରିଦେବ ହେଲା କମଳା ଚିତ୍ର, ତୁମେ ଯେତିକି ପାରିବ। ଏଠି ହେଉନାହିଁ ଟିକେ ଭଲ ଭାବରେ, ତୁମେ ପେନସିଲ୍ ସାହାଯ୍ୟରେ କଲେ ଭଲ ଭାବରେ ନିଶ୍ଚିନ୍ତ ଭାବରେ ହେବ। କହିଲ ଦେଖି, ଏଠାରେ ଦଶ ନମ୍ବର କହୁଛି, କହିଲ ଦେଖି, ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ, କହିଲ ଦେଖି, ଭୁଲ ବଶତ ବି ତମ ଦେହରେ ଯଦି କା ଗୋଡ଼ଟି ବାଜିଯାଏ ତୁମେ ତ ବିରକ୍ତ ହୋଇଯାଅ, କାହିଁ ଗୋଡ଼ଟା ମୋଠେ ବଜାଉଛୁ, ସେମିତି କହିପକ ନା ନାହିଁ। ସେହିପରି ମାଛ ଦେହରେ ଯେତେବେଳେ ଛେଳିର ଗୋଡ଼ଟି ବାଜିଲା କ'ଣ କହିଥିବ ମାଛ, ତୁମେ ଜାଣିପାରୁଥିବ କ'ଣ କହିଥିବ, ତୁମେ କହିବ ତ, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛମାନଙ୍କୁ କ'ଣ କହିଥିବେ, କ'ଣ କହିଥିବେ କି, ଦେଖରେ କେତେ ବଡ଼ ଜୀବଟି ଆସିଲାଣି ତୁମକୁ ମାରିଦେବ ଖାଇଦେବ, କହିଥାଉ। ତାପରେ ଏଗାର ନମ୍ବର କ'ଣ କହୁଛି, ଛବି ଦେଖି କହିବା, କିଏ ବଡ଼ କିଏ ସାନ, ସବୁଠାରୁ କିଏ ବଡ଼, ଛେଳି ବଡ଼, ଛେଳିଠୁ ଟିକିଏ ସାନ ମାଛ, ତାପରେ ଟିକିଏ ସାନ ମୂଷା, ଛୋଟ ମାଛଟା ଏଇଟା। ବାର ନମ୍ବର କହୁଛି, ଉପରେ ଥିବା ଛବି ଦେଖିବା ତା ବିଷୟରେ କହିବା, ଏଠାରେ ବେଙ୍ଗଟିଏ ଅଛି, ବର୍ଷା ବର୍ଷୁଛି, ବର୍ଷା ମାସରେ ବେଙ୍ଗ କେଁ କଟର କରେ, ସାରୁ ପତର ଅଛି, ସାରୁ ପତର ତଳେ ଆରାମରେ ବସିକି ବେଙ୍ଗ ବର୍ଷାର ମଜା ଉଠାଉଛି, ତୁମେ କେମିତି ହେବା ତୁମେ କହିବ, ହେଲା ଏଇଠାରେ ଏଇଟି ସରିଲା। ମୁଁ ଆଶା କରୁଛି ତୁମେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଆଉ ଏହିପରି ଅଭ୍ୟାସ କାର୍ଯ୍ୟ ଆମେ ଯଦି ଆଗକୁ କରିବା ତାହେଲେ ମୋତେ ତୁମେ କମେଣ୍ଟରେ ମଧ୍ୟ କହିପାରିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ପୂର୍ବରୁ ଗୋଟେ କଥା କହିବି, ଯେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ସମୟ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ, ଧନ୍ୟବାଦ।